ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ରୂପ ନେଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଅବପାତ ଗଭୀର ଅବପାତରେ ପରିଣତ ହୋଇସାରିଛି। ଏହା ଆଉ କିଛି ସମୟ ପରେ ବାତ୍ୟାରେ ପରିଣତ ହେବ। ବଙ୍ଗୋପସାଗରରେ ମାଡ଼ି ଆସୁଛି ୟେସ୍। 26ରେ ମାଡ଼ ହୋଇ ଉତ୍ତର ଓଡ଼ିଶା ଉପକୂଳରେ ଆଉ ବୁଧବାର ପ୍ରାୟ ଅପରାହ୍ନରେ ଚାନ୍ଦିପୁର ପାଖାପାଖି ଅତି ଭୀଷଣ ବାତ୍ୟା ଭାବେ ସ୍ଥଳଭାଗକୁ ମାଡ଼ିଯିବ। ସେତେବେଳକୁ ପ୍ରାୟ ପବନର ବେଗ ଘଣ୍ଟା ପ୍ରତି 155 କିଲୋମିଟରରୁ 165 କିଲୋମିଟର ଛୁଇଁପାରେ। ପବନର ଝଟକା 185 କିଲୋମିଟର ହୋଇପାରେ। ସୋମବାର ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତରେ ରୂପ ନେଇସାରିଛି। ଆଉ କିଛି ସମୟ ପରେ ଏହା ବାତ୍ୟାରେ ପରିଣତ ହେବ। ଆଜି ହିଁ ଏହା ଅବପାତରେ ରୂପ ନେଇସାରିଛି। ଅଲରେଡ଼ି ଆଉ କିଛି ସମୟ ପରେ ଏହା ଅବପାତର ବା ବାତ୍ୟାରେ ପରିଣତ ହେବାକୁ ଯାଉଛି। ୟେସ୍ର ପ୍ରକୋପରେ ସର୍ବାଧିକ ପ୍ରଭାବିତ ହେବ ଓଡ଼ିଶାର 5ଟି ଜିଲ୍ଲା: ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଭୀଷଣ ପବନ ମାଡ଼ ହେବ। ଭାରତୀୟ ପାଣିପାଗ ବିଭାଗ IMD ପୂର୍ବାନୁମାନ ବାତ୍ୟାର ସମ୍ଭାବ୍ୟ ଗତିପଥ ଚିତ୍ରରୁ ଏଭଳି ଆଶଙ୍କା କରାଯାଇଛି। IMD ଜାରି କରିଥିବା ବାତ୍ୟାର ସମ୍ଭାବ୍ୟ ଗତିପଥ ଓ ପ୍ରଭାବ ଆକଳନରୁ ଅନୁମାନ କରାଯାଉଛି ଯେ ବୁଧବାର ବା 26 ତାରିଖ ସକାଳେ ପ୍ରାୟ 5:30 ବେଳେ ୟେସ୍ ସମୁଦ୍ର ଭିତରେ ଭିତରକନିକା ଉତ୍ତରରେ ପାଖାପାଖି 70 କିଲୋମିଟର ଦୂରରେ ଥିବ। ଅପରାହ୍ନ 5:30 ବେଳେ ୟେସ୍ ଅତି ଭୀଷଣ ମାତ୍ରାରେ ବା ଭୀଷଣ ଅବସ୍ଥାରେ ମୟୂରଭଞ୍ଜ ରାଜଗୋବିନ୍ଦପୁର ପାଖାପାଖି ରହିବା ଅନୁମାନ କରାଯାଇଛି। ସେତେବେଳକୁ ବି ଏହା ଭୀଷଣ ବାତ୍ୟା ଅବସ୍ଥାରେ ଥିବ। ଯଦିଓ ପବନର ବେଗ ସାମାନ୍ୟ କିଲୋମିଟର ଘଣ୍ଟା ପ୍ରତି 120-130 କିଲୋମିଟର ବହୁଥିବ, ପବନ ଧକ୍କା ଘଣ୍ଟା ପ୍ରତି 145 କିଲୋମିଟର ହୋଇପାରେ। ଅନୁମାନ କରାଯାଉଛି ବୁଧବାର ମଧ୍ୟାହ୍ନ କିମ୍ବା ଅପରାହ୍ନରେ ହିଁ ୟେସ୍ ଅତି ଭୀଷଣ ବାତ୍ୟା ଅବସ୍ଥାରେ ବାଲେଶ୍ୱର ଚାନ୍ଦିପୁର ପାଖାପାଖି ସ୍ଥଳଭାଗରେ ମାଡ଼ ହେବ। ବାତ୍ୟା ବାଲେଶ୍ୱରର ମାଡ଼ ହେବା ପରେ ମୟୂରଭଞ୍ଜରେ ପଶିବ। ମୟୂରଭଞ୍ଜ ଦେଇ ଏହା ଝାଡ଼ଖଣ୍ଡର ଜାମସେଦପୁର ରାଞ୍ଚି ଆଡ଼କୁ ଗତି କରିବା ସମ୍ଭାବନା ନେଇଛି। ନିଶ୍ଚିତ ଭାବରେ ବହୁତ ବଡ଼ କଥା, କାରଣ ଅଲରେଡ଼ି ଏହି ବାତ୍ୟା ୟେସ୍ ଅବପାତର ରୂପ ନେଇସାରିଛି। କିଛି ସମୟ ପରେ ବାତ୍ୟା ଆରମ୍ଭ ହୋଇଯିବ। ସେଥିପାଇଁ ଆପଣମାନେ ମଧ୍ୟ ସଜାଗ ରୁହନ୍ତୁ, ନ ଡରିକି ବରଂ ସଜାଗ ରୁହନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏହି ବାତ୍ୟାର ଅପଡ଼େଟ୍ ଠିକ୍ଠାକ୍ ଲାଗିଥିବ। ତା ସହିତ ଆହୁରି ଅଧିକା ମାନେ ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।